ଆମର ଏଇଟା ଦକ୍ଷିଣ ଓଡ଼ିଶାରେ ପ୍ରାୟ ଶିବ ଶ୍ରାବଣ ମାସ ମାନେ ଶିବ ମାସ, କିନ୍ତୁ ଯେତିକି ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି ସେମାନେ ଶୁକ୍ରବାରଟାକୁ ଆମେ ଯେମିତି ମାଣବସା ଗୁରୁବାର ପାଳିବା ଓଡ଼ିଶାରେ, ସେମାନେ ସେ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଆଉ ଶ୍ରୀଯନ୍ତ୍ରକୁ ଷୋଡ଼ଶୋପଚାର ପୂଜା କରି ସହସ୍ର ନାମ ପୂଜା କରନ୍ତି। ଆଉ ଏ ବ୍ରତର ନାଁ ହେଉଛି ବରଲକ୍ଷ୍ମୀ ବ୍ରତ। ବରଲକ୍ଷ୍ମୀ ବ୍ରତ ପୂଜା ସକାଳୁ ଉଠି ସବୁ ବ୍ରତ ଘର ସବୁ ଲିପା ପୋଛା କରି ଆଗ ଦିନରୁ ଆମେ ଯେମିତି ମାଣବସା ଗୁରୁବାର କରୁ, ସେଇଟା ଆମର ଓଡ଼ିଶାରେ ଯେମିତି ମାଣବସା ଗୁରୁବାର କରାଯାଏ ଠିକ୍ ସେହିପରି ଏମାନେ ଘର ଦ୍ୱାର ଲିପା ପୋଛା କରି ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଆଉ ପ୍ରାୟ ଆମେ ସବୁ ଦ୍ରବ୍ୟ ସବୁ ଆମେ ଲକ୍ଷ୍ମୀଙ୍କୁ କ'ଣ କରୁ, ସବୁ ତିଆରି କରୁ, ରାନ୍ଧିକି ଦ୍ରବ୍ୟ ମାନେ ଦେଉ, କିନ୍ତୁ ଏମାନେ କ'ଣ କରନ୍ତି ଫଳ ଯେତେ ପ୍ରକାର ଏ ସିଜନ୍ରେ ଯେତିକି ଫଳ ମିଳେ ଏ ଋତୁରେ ସେ ଫଳ ଦ୍ୱାରା ଠାକୁରାଣୀଙ୍କୁ ପୂଜା କରନ୍ତି। ଆଉ ବିଶେଷ ଭାବରେ ଲଳିତା ଦେବୀଙ୍କ ପୂଜା, ଲଳିତା ତ୍ରିପୁର ସୁନ୍ଦରୀ ତାଙ୍କର ଷୋଡ଼ଶୋପଚାର ପୂଜା ଆଉ ସହସ୍ର ନାମ ପୂଜା କରନ୍ତି। ସେଥିପାଇଁ ପ୍ରାୟ ସକାଳୁ ଚାରିଟା ଭୋର ଚାରିଟାରେ ସେମାନେ ଉଠି ସବୁ ସ୍ନାନ ପାନ ସାରି ସାମଗ୍ରୀ ସବୁ ଆୟୋଜନ କରି ଏ ପ୍ରକାର ପୂଜା ଅର୍ଚ୍ଚନା କରନ୍ତି। ଯଦି ମୁଖ୍ୟ କରି ଯଦି କହିବା ଯେ ଭଗବାନଙ୍କର ଯେଉଁ ଆଜି ଯେଉଁ ପୂଜାର ମହତ୍ଵ ବିଶେଷତ୍ଵ କ'ଣ ଅଛି? ବିଶେଷତ୍ଵ ଲକ୍ଷ୍ମୀ, ଲକ୍ଷ୍ମୀ ଧନମ ଅଗ୍ନି ଧନମ ବାୟୁ ଧନମ ସୂର୍ଯ୍ୟ ଧନମ ବସୁ, ସେମିତି ସେ ଲକ୍ଷ୍ମୀ ନଥିଲେ ସଂସାର ଚଳିବାଟା କଷ୍ଟ। ଆଉ ଲକ୍ଷ୍ମୀ ଆରାଧନା ହେଉଛି ଏ ଯେଉଁ ତେଲୁଗୁ ସମ୍ପ୍ରଦାୟ ଲୋକମାନଙ୍କର ଏ ଶୁକ୍ରବାର ପୂଜାରେ ମହତ୍ଵ ମେନ୍ ପ୍ରାଧାନ୍ୟତା ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା କରନ୍ତି ଆମେ ଯେମିତି ଉତ୍ତର ଭାରତରେ ସେଇଟା ଦୀପାବଳି କରାଯାଏ, ସେପରି ଶ୍ରାବଣ ମାସରେ ପ୍ରତି ଶୁକ୍ରବାର ଚାରି ଶୁକ୍ରବାର ଯାକ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନିଶ୍ଚିତ ଭାବରେ ସେ ପୂଜକ ଯାହା କହୁଥିଲେ, ମୁଁ ମଧ୍ୟ କ୍ୟାମେରା ସହଯୋଗକୁ ଅନୁରୋଧ କରିବି କିପରି ମହିଳାମାନେ ସକାଳୁ ସକାଳୁ ଉଠି ଏବଂ ପୂଜା କରିବା ପାଇଁ କେତେ ସଜବାଜ ହୋଇ ଆସୁଛନ୍ତି ଏବଂ ସାମଗ୍ରୀ ମଧ୍ୟ ଧରି ଆସୁଛନ୍ତି, ଏବଂ ସେ ଯେଉଁ ଭଳିଆ କହୁଥିଲେ ଯେ ଆଜିକା ଦିନର ମହତ୍ଵ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ମାଆ ଲକ୍ଷ୍ମୀଙ୍କୁ କିପରି ବରଲକ୍ଷ୍ମୀ ରୂପେ ବା ତେଲୁଗୁ ଭାଷାଭାଷୀ ଲୋକମାନେ ଏଠାରେ ପୂଜାର୍ଚ୍ଚନା କରନ୍ତି, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରାୟ ସକାଳୁ ଚାରି ଘଣ୍ଟାଠୁ ଏଠାରେ ଗହଳି ଚଳି ଲାଗିଛି ଏବଂ ସମସ୍ତେ ପୂଜାର୍ଚ୍ଚନା ପାଇଁ ସଜବାଜ ହୋଇ ଆସୁଛନ୍ତି, ଏବଂ ଭଗବାନଙ୍କ ପାଇଁ କିଏ ଫଳ କିଏ ଫୁଲ ଏବଂ କିଏ ବିଭିନ୍ନ ଦ୍ରବ୍ୟ ସାମଗ୍ରୀ ଧରି ଆସୁଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଓ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି।